ଆଣି ଥକି ଦେନି ଆଇଛି ଚାକିରିରୁ ମିଠା ପିଠା ପାଣି ଥବ ବୋଧେ ଆଉ ଓ ପାଇକି ଲୋକ ଘୁଅ ପୁଡ଼ିଆ କରି ଗାଳି ଦେଲେ କଣ ଚାହୁଛୁ ମତେ ରଖେଇ ତୁ ଦବୁ ନା ନାଇଁ ଆଜି ତୁ ରହିବୁ ନା ମୁଁ ରହିବି ବାହାଘରୁ ଗାମୁଛା ଭିତରେ ହାତ ପୁରିକି ଉଣ୍ଡାଳୁଥିଲା କିଏ ତୁ ନା କଣ ବୁଝୁଥିଲୁ କାନ ଏଟା କଣ ବଟୁଆ ହାତ କଳସ ମାରିକି ବାହା ହେଇଥିଲି ଭାବିଥିଲି କରିକି ରଖିବି ରାଣୀ ଏ ଦାରିଆଣି ବାହାରିଲା ଗୋ ଖାଇ ଡାଲ କଣ କରିବା କଣ ମୁଁ ଏ ମାଇକିନା ରଖିବିନି ତୁ ତ ଗୋଟେ କାମ କର ତାକୁ ବିଦା କେମିତି ରଖିବୁ ତାକୁ କେମିତି ରଖିବୁ ତାକୁ ଯେହେତୁ ବାହା ହେଇଛୁ ତାକୁ ରଖିବାକୁ ପଡ଼ିବ ଆରେ ଗାଁ ଲୋକ ମତେ କହୁଛନ୍ତି ଗୋ ଖାଇ ଖାଇ ଡାଣିଲ ପୁଅକୁ ଲୁଚେଇ ଦେ ଗୋ ଖାଇ ଖାଇ ଡାଣିଲ ପୁଅକୁ ଲୁଚେଇ ଦେ ମୁଁ କେତେ ଦିନ ପୁଅକୁ ଲୁଚେଇଲି ମୋ ପୁଅ ବି ବାହାର ଦେ ବାପାନି ତୋର କେତେବେଳେ ପୁଅ ହେଲା ସେ ପୁଅ କଥା ପୁଣି ଆର ପୁଅ କଥା ସେ ମିଠା ଖାଉଛି ତାହେଲେ ଗାଁ ଲୋକ ତମେ ଆଉ ପରିବା ଉଠେଇ ଝାଡ଼ା ଯିବନି ସବୁ ଭର୍ତ୍ତି ହଗି ଦେବ ଜରରେ ପାସର କରିକି ତାଙ୍କ ଘରେ ନେଇ ଦେ ଇଏ କୋଉ ବାଳ ନେଇ ତମେ ହଗି ଦେବ ତମ ଘରେ ନେଇ ବସନ ହଗି ଦେବ ଘରେ ନେଇ ପାସର କରିକି ଦେବ ଘର ବସି ଦଳିଆ କଥା